ବାଲିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 24 ତାରିଖ ଦିନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ସନ୍ୟାସୀ ନାୟକ ନାମକ ଜଣେ ରୂପା ବ୍ୟବସାୟୀଙ୍କ ଠାରୁ ଗାଡ଼ିରୁ ପଡ଼ିବା ଅଭିନୟ କରି ଝାମ୍ପି ନେଇଛନ୍ତି ରୂପା ବ୍ୟାଗ। ଏନେଇ ରୂପା ବ୍ୟବସାୟୀ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଥାନା ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ବାଲିଗୁଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ସାହୁ କ ନୂଆଗା ଥାନା ଅଧିକାରୀ ପି ସ୍ୱରୂପ କିଷାନଙ୍କ ସହ ଏକ ଟିମ୍ ମିଳିତ ଉଦ୍ୟମରେ ତନାଘନା କରିଥିଲେ ଏବଂ ଯୁବକଙ୍କୁ ଧରିବାରେ ସଫଳ ବି ହୋଇଛନ୍ତି। ଡକାୟତି କରିଥିବା ଯୁବକମାନଙ୍କ ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମରାଠି ସାହିର ଜଣକୁ ବାଲିଗୁଡ଼ା ପୋଲିସ ଗିରଫ କରିବା ସହ ରୂପାକୁ ଜବତ କରି ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାହୁଲ ଗୋଏଲ। ବାଇକ୍ରେ ସବାର ଦୁଇଟା ଲୋକ ଆମର ରୂପା ଚୋରି କରିକି ପଳାଇ ଯାଇଥିଲେ, ଗୋଟେ ବ୍ୟାଗ୍ରୁ ଆମର ଗୋଟେ ରୂପା ବେପାରୀରୁ ନେଇକି ଆଜି ଆମକୁ ସେଥିରେ ବଡ଼ ସଫଳତା ମିଳିଛି। ଆମର ଗୋଟେ ଆକ୍ୟୁଜ୍ଟା ଆରେଷ୍ଟ ହୋଇଛି, ଆଉ ତା ସହିତ ଆମର ରୂପା ବି ଜବତ ହୋଇଛି। ଆମର 24 ମେ'ରେ ଯେଉଁଟା ରେଜିଷ୍ଟର ହୋଇଥିଲା କେସ୍ 120/24। ଆମକୁ ଯାହା ଜଣାପଡ଼ୁଛି ସେମାନେ ଆସ୍କା ଏରିଆରେ ଅଛନ୍ତି, ଏମାନଙ୍କର ହ୍ୟାବିଚୁଆଲ ପ୍ରାକ୍ଟିସ୍ଟା ହୋଇଯାଇଛି ରୂପା ଚୋରି, ରୂପା ସୁନା ଚୋରି କରିବାର। ଆମ ଟିମ୍ ତାଙ୍କ ଖୋଜାଖୋଜିରେ ଲାଗିଛି, ସେମାନେ ଆଇଡେଣ୍ଟିଫାଏ ବି ହୋଇଯାଇଛନ୍ତି, ଆଉ ଆମେ ତାଙ୍କୁ ଜଲ୍ଦି ଧରି ପକାଇବୁ। ବାଲିଗୁଡ଼ା ପୋଲିସ ଜବତ କରିଥିବା ରୂପାକୁ ବ୍ୟବସାୟୀଙ୍କୁ ଫେରାଇଛନ୍ତି। ରୂପା ବ୍ୟବସାୟୀ ରୂପା ପାଇବା ପରେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାହୁଲ ଗୋଏଲ ଓ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।